ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଏଚ୍ ଟି ନଲେଜ୍ ଚ୍ୟାନେଲକୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇକି ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋ ପାଖରେ ଦୁଇଟି ମୁଦ୍ରା ଅଛି, ଯେଉଁଥିରେ କି ଗୋଟିଏ ମୁଦ୍ରାରେ ଆପଣ ଦେଖିପାରୁଥିବେ ତିନୋଟି ସିଂହ ବିଶିଷ୍ଟ ଗୋଟିଏ ମୁଦ୍ରା ଅଛି, ଆଉ ଗୋଟିଏ ଆପଣ ଦେଖିପାରୁଥିବେ ଗୋଟେ ବୈଷ୍ଣବ ଦେବୀଙ୍କର ଫଟୋ ଅଛି। ତ ଆସନ୍ତୁ ଜାଣିବା କେମିତି ଆପଣ ଲକ୍ଷପତି ହୋଇପାରିବେ। କୋରୋନା ସଙ୍କଟ ସମୟରେ ଆପଣଙ୍କ ପାଖରେ ଘରେ ବସି ଲକ୍ଷପତି ହେବାର ସୁଯୋଗ ଅଛି। ତେବେ ସବୁଠାରୁ ଖାସ୍ କଥା ହେଲା, ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଥିପାଇଁ ଆପଣଙ୍କ ପାଖରେ 5 ଟଙ୍କିଆ କିମ୍ବା 10 ଟଙ୍କିଆ ମୁଦ୍ରା ଥିବା ଦରକାର। ଆପଣଙ୍କୁ ଏହି ମୁଦ୍ରାର ଫଟୋ ୱେବସାଇଟ୍ରେ ପୋଷ୍ଟ କରିବାକୁ ହେବ। ଏହାପରେ ଲୋକ ଆପଣଙ୍କ ମୁଦ୍ରାକୁ ଦେଖି ସାରିଲା ପରେ ଆପଣ ଯାହାକୁ ଇଚ୍ଛା ମୁଦ୍ରା ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ଜାଣନ୍ତୁ ଏଥିପାଇଁ ଆପଣଙ୍କୁ କେଉଁ ମୁଦ୍ରା ଦରକାର ଏବଂ କିଭଳି ଆୟ କରିବେ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ପୁରୁଣା ମୁଦ୍ରା ଓ ନୋଟ୍ର ନିଲାମି ହେଉଛି। ଯଦି ପୁରୁଣା ଜିନିଷ ଜମା କରିବା ଆପଣଙ୍କର ସଉକ, ତାହେଲେ ଆପଣଙ୍କ ଏହି ସଉକ ଆପଣଙ୍କୁ ଲକ୍ଷପତି କରିଦେବ। ଏଥିପାଇଁ ଆପଣଙ୍କୁ 5 ଓ 10 ଟଙ୍କିଆ ମୁଦ୍ରା ଦରକାର, ଯେଉଁଥିରେ ବୈଷ୍ଣବ ମାତାଙ୍କ ଚିତ୍ର ଥିବ। 2002 ମସିହାରେ ଏହି ମୁଦ୍ରା ଜାରି କରାଯାଇଥିଲା। ମାଙ୍କ ଚିତ୍ର ଥିବାରୁ ଲୋକେ ଏହାକୁ ବହୁତ ଲକି ବୋଲି ମାନନ୍ତି। ହିନ୍ଦୁ ଧର୍ମରେ ମା ବୈଷ୍ଣବ ଦେବୀଙ୍କର ପୂଜା କରାଯାଏ। ଲୋକେ ଏହି ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସୂଚନାଯୋଗ୍ୟ ଯେ ବ୍ରିଟିଶ ଭାରତରେ ଏମିତି ଅନେକ ନୋଟ୍ ଚାଲୁଥିଲା। ପୂର୍ବରୁ 10 ଟଙ୍କିଆ ନୋଟ୍ର ଅଶୋକ ସ୍ତମ୍ଭ ଚିତ୍ର ରହୁଥିଲା। ତିନି ମୁହଁ ବିଶିଷ୍ଟ ସିଂହର ଫଟୋ ଥିବା ଏହି ନୋଟ୍ ବର୍ତ୍ତମାନ ଦୁର୍ଲଭ। କିନ୍ତୁ ଆପଣଙ୍କ ପାଖରେ ଯଦି ଏହି ନୋଟ୍ ଅଛି, ତାହେଲେ ଆପଣ ଭାଗ୍ୟ ଚମକିପାରେ। ଏହି ନୋଟ୍ ବଦଳରେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ମିଳିପାରିବ। ଆପଣ ଘରେ ବସି ଅନଲାଇନ୍ ଏହି ନୋଟ୍ ବିକ୍ରି କରିପାରିବେ। ଏହା କୌଣସି ଫେକ୍ ନ୍ୟୁଜ୍ ନୁହଁ ଆଜ୍ଞା। ଯଦି ଆପଣମାନେ ଚାହାନ୍ତି, ତାହେଲେ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଧନ୍ୟବାଦ, ରହୁଛି।